ମା ମଙ୍ଗଳାଙ୍କ ପଣତକାନିର ସୁରକ୍ଷା ବଳ ଭିତରେ ଗଢ଼ି ଉଠିଥିବା ସହରଟି ମୁଁ। ମୋ କୋଳରେ ସାଥୀ ହୋଇ ବୋହୁଥାନ୍ତି ଦୁଇ ଭଉଣୀ ଦେବୀ ଓ ପ୍ରାଚୀ। ପାନ ଧାନ ମିନରେ ମୋର ଅଛି ସ୍ୱତନ୍ତ୍ରତା। ମୋର ପାନ ସାରା ଭାରତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପାନ ବରଜ ମୋ ଅଞ୍ଚଳବାସୀଙ୍କର ଏକ ପ୍ରଧାନ ବ୍ୟବସାୟ। ନଦୀର କୁଳୁକୁଳୁ ନାଦରେ ସମୁଦ୍ରର ଲହଡ଼ିର ହୁଙ୍କାରରେ ବଢ଼ିଛି ମୁଁ। ମାଛ ମାରି ଧାନ ଚାଷ କରି ଜୀବନ ବିତାନ୍ତି ମୋ ପ୍ରଜାମାନେ। 12 ମାସରେ 13 ପର୍ବର ସ୍ୱତନ୍ତ୍ରତା ମୋ ଠାରେ କିନ୍ତୁ ନିଆରା। ଜଗତର ନାଥ ଜଗନ୍ନାଥଙ୍କର ନବ କଳେବଳ ବେଳେ ଦାରୁ ବିଗ୍ରହ ପାଇଁ ଆମ ଦେଉଳି ମଠରେ ପଣ୍ଡାମାନେ ଆସି ଗୁହାରି କରନ୍ତି। ମା ମଙ୍ଗଳାଙ୍କ ଝାମୁଯାତ୍ରା ମୋ ସହରରେ ପାଳିତ ହୁଏ ଅତି ଆନନ୍ଦ ଉଲ୍ଲାସରେ। ଏ ଝାମୁଯାତ୍ରା ସାରା ଭାରତରେ ଆଜି ଅନନ୍ୟ। ମୁଁ କାକଟପୁର ହିନ୍ଦୁ ମୁସଲିମ ସମସ୍ତଙ୍କୁ ଗୋଟିଏ ସୂତାଖିଅରେ ବାନ୍ଧି ରଖିଥିବା ସହରଟି ମୁଁ। ଜାହାନିଆର ସମୁଦ୍ର ବେଳାଭୂମିରେ କାର୍ତ୍ତିକ ପୂର୍ଣ୍ଣିମାର ତିଥିରେ ପୀର ଜାହାନିଆଠାରେ ହିନ୍ଦୁ ଏବଂ ମୁସଲିମ ମାନେ ମିଳିତ ଭାବରେ ପାଳନ କରନ୍ତି ଉତ୍ସବ। ଆଲ୍ଲାଙ୍କ ଦୁଆରେ ମାର କରୁଣାରେ ଝଲସୁଥିବା ସହରଟି ମୁଁ। କାକଟପୁର ମୋ ମା ମଙ୍ଗଳାଙ୍କ ମନ୍ଦିର ନୂତନ ନବୀକରଣ ମୋ ମନରେ ଭରି ଦେଇଛି ଆନନ୍ଦ ଉଲ୍ଲାସ। ମା ମଙ୍ଗଳାଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା